ଆମେ ଶ୍ରାବଣ ମାସରେ ହାତରେ ବାହୁଙ୍ଗି ଧରି ଶିବଙ୍କ ମୁଣ୍ଡରେ କାହିଁକି ପାଣି ଢାଳିବାକୁ ଯାଉ? ପିଲାଦିନେ ସମୁଦ୍ର ମନ୍ଥନ କଥା ଜେଜେମାଙ୍କଠୁ ଶୁଣିଥିଲି। ସେଥିରୁ ବାହାରିଥିବା 14ଟି ଅଳଙ୍କାର ମଧ୍ୟରୁ 13ଟିକୁ ଦେବତା ଅସୁର ମାନେ ତାଙ୍କ ତାଙ୍କ ମଧ୍ୟରେ ବାଣ୍ଟି ନେଇଯାଇଥିଲେ। ଆଉ ବଚି ଯାଇଥିବା ଗୋଟେ ଅଳଙ୍କାରକୁ କେହି ବି ଛୁଇଁ ପାରିଲେନି, କାହିଁକି ନା ସେଟା ତ ବିଷରେ ଭରି ଯାଇଥିଲା, ଯୋଉ ବିଷର କି ସୃଷ୍ଟିକୁ ଧ୍ୱଂସ କରିବାର କ୍ଷମତା ଥିଲା। ସେହି ହଳାହଳ ବିଷକୁ ମହାଦେବ ପାନ କରିଥିବାରୁ ତାଙ୍କ କଣ୍ଠ ନୀଳ ରଙ୍ଗ ହେଇଯାଇଥିଲା। ସେଥିପାଇଁ ତ ସେ ନୀଳକଣ୍ଠ ନାମରେ ପରିଚିତ ହେଲେ। ସେ ବିଷର ପ୍ରଭାବରେ ମହାଦେବଙ୍କ ଶରୀର ତାପମାତ୍ରା ବହୁତ ବଢି ଯାଇଥିଲା। ତାଙ୍କୁ ଥଣ୍ଡା କରିବା ଲାଗି ଦେବାଦେବୀ ମାନେ ପବିତ୍ର ଗଙ୍ଗାରୁ ଜଳ ଆଣି ତାଙ୍କୁ ପ୍ରଦାନ କରିଥିଲେ। ସେଥିପାଇଁ ତ ସମୁଦ୍ର ମନ୍ଥନ ଯେହେତୁ ଶ୍ରାବଣ ମାସରେ ହେଇଥିଲା, ସେଇଥିପାଇଁ ଆମ୍ଭେମାନେ ଶ୍ରାବଣ ମାସରେ ଶିବଙ୍କୁ ଶାନ୍ତ କରିବା ଲାଗି ତାଙ୍କ ମୁଣ୍ଡରେ ପାଣି ଢାଳିଥାଉ। ହେଲେ ଏଇ ଯାତ୍ରାକୁ କାଉଡି ଯାତ୍ରା ବୋଲି କାହିଁ କୁହାଯାଏ? କାଉଡି ୱାର୍ଡଟି କାନ୍ଧାରରୁ ଆସିଛି, ଯାହାର ଅର୍ଥ ବାଉଁଶ। ତ ବାଉଁଶରେ ତିଆରି ଏହି ବାହୁଙ୍ଗିର ଦୁଇ ପଟରେ ଦୁଇଟି କଳସ ଧରି କାଉଡିଆ ଭାଇମାନେ କମଳ ରଙ୍ଗର ବସ୍ତ୍ର ପିନ୍ଧି ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ ହଜାର ହଜାର ସଂଖ୍ୟାରେ ଯାଆନ୍ତି। ହେଲେ ଏଇ କମଳା ରଙ୍ଗର ବସ୍ତ୍ର କଣ ପାଇଁ? କାହିଁକି ନା କମଳା ରଙ୍ଗଟି ଶରୀର ଏବଂ ମନକୁ ଶାନ୍ତ ରଖିଥାଏ। କୁହାଯାଏ ଯେ ଏହି କଥାଟି ରାମାୟଣ କାଳରୁ ପ୍ରଚଳିତ, କାହିଁକି ନା ଶିବଙ୍କର ଭକ୍ତ ରାବଣ ସେଇ ହଳାହଳ ବିଷର ପ୍ରଭାବରୁ ଶିବଙ୍କୁ ଶାନ୍ତ କରିବାକୁ ଯାଇ ହାତରେ ବାହୁଙ୍ଗି ଧରି ଗଙ୍ଗା ନଦୀରୁ